ଗୁରୁବାର ସକାଳ 9 ଘଟିକା ସମୟରେ ରେମୁଣା ମନ୍ଦିର ଛକ ନିକଟସ୍ଥ ହନୁମାନ କଲ୍ୟାଣ ମଣ୍ଡପରେ ସ୍ୱାମୀ ବିବେକାନନ୍ଦଙ୍କ ପୁଣ୍ୟତିଥି ଅବସରରେ ରେମୁଣା ଯୁବମୋର୍ଚ୍ଚା ତରଫରୁ ଜିଲ୍ଲା ଯୁବମୋର୍ଚ୍ଚା ଉପସଭାପତି ନାରାୟଣ ମହାନ୍ତଙ୍କ ନେତୃତ୍ୱରେ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ରକ୍ତଦାନ ଶିବିରକୁ ବାଲେଶ୍ୱର ଜିଲ୍ଲା ବିଜେପି ସଭାପତି ଉମାକାନ୍ତ ମହାପାତ୍ର, ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ଉଦ୍ଘାଟନ କରିଥିଲେ। ବାଲେଶ୍ୱର ଜିଲ୍ଲାରେ ଥାଲାସେମିଆ ଏବଂ ଯକୃତ ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବା ଯୋଗୁଁ ବାଲେଶ୍ୱର ରକ୍ତଭଣ୍ଡାରରେ ଘୋର ରକ୍ତର ଅଭାବ ଥିବାରୁ ଏଭଳି କାର୍ଯ୍ୟକ୍ରମକୁ ମେଡିକାଲ କର୍ତ୍ତୃପକ୍ଷ ତରଫରୁ ପ୍ରଶଂସା କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ରେମୁଣା ବ୍ଲକର ପୂର୍ବତନ ଅଧ୍ୟକ୍ଷ ସୁଶାନ୍ତ ପଟ୍ଟନାୟକ, ଗୋପୀନାଥ ସେନାପତି, ବିଧାୟକଙ୍କ ପ୍ରତିନିଧି କାର୍ତ୍ତିକ ଚନ୍ଦ୍ର ଗିରି, ଲମ୍ବୋଧର ପ୍ରଧାନ, ବିଜେପି ମଣ୍ଡଳ ସଭାପତି କାହ୍ନୁଚରଣ ବେହେରା, କୃଷ୍ଣଚନ୍ଦ୍ର ସାହା, ମଳୟ ବିଶ୍ୱାଳ, ଭୋଳାନାଥ ପାତ୍ର, ଗିରିଧାରୀ ଦାସ, ବରିଷ୍ଠ ନେତୃତ୍ୱ ଉମାକାନ୍ତ ପଣ୍ଡା, ଗଜେନ୍ଦ୍ର ସେଠୀ, ନିତାଇ ଚରଣ ନାୟକ, ମହେଶ୍ୱର ପ୍ରଧାନ, ବିକାଶ ପାଢ଼ୀ, କାଉନସିଲର ଶିବଶଙ୍କର ରାୟ, ହେମବତୀ ସେଠୀ, ଚନ୍ଦ୍ରକାନ୍ତି ପ୍ରଧାନ, ମୀନାକ୍ଷୀ ବେହେରା, ଜୟନ୍ତୀ ପାତ୍ର, ଦମୟନ୍ତୀ ବାଗ, କମଲଲୋଚନ ପ୍ରଧାନ, ମହେଶ୍ୱର ଗିରି, ବିପିନ ଦାସ, ଶୁଭ୍ରାଂଶୁ କୁମାର ଦାସ, କ୍ଷିତିଶ ନାୟକ, ସୁବୋଧ ଚନ୍ଦ୍ର ପଣ୍ଡା, ଅମରଜ୍ୟୋତି ପ୍ରଧାନ, ଉମାକାନ୍ତ ଜେନା, ଗିରିଶ ଚନ୍ଦ୍ର ତରେଇ, ସୃଷ୍ଟିଧର ଦାସ, ଯୁବମୋର୍ଚ୍ଚା ପଦାଧିକାରୀ ମାନସ ମହାନ୍ତି, ଆଦିତ୍ୟ ବାରିକ, ନିରୋଦ ମହାନ୍ତି, ଆନନ୍ଦ ଦାସ, ଦୀପୁନ ଦାସ, ଅମର କୁମାର ରଣା, ସପନ ମୁଖୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଶିବିରରେ 100ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ବହୁ ଯୁବପିଢ଼ି ଏହି ଶିବିରରେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ। ଆଜି ସ୍ୱାମୀ ବିବେକାନନ୍ଦଙ୍କର ତିଥି, ଏହି ଅବସରରେ ରକ୍ତଦାନ ଏକ ମହତ ଦାନ। ମୁଁ ଧନ୍ୟବାଦ ଦେମି ଆମ ଡକ୍ଟର ଉପାଧ୍ୟାୟ ସାର୍ଙ୍କୁ, ସେ ମୋତେ ଗୋଟେ ମେସେଜ୍ ଦେଲେ ବାଲେଶ୍ୱର ବ୍ଲଡ୍ ଅଭାବ ଅଛି, ଗୋଟେ କରନ୍ତୁ। ଆଜିକି 8 ଦିନ ଆଗରୁ ମୋତେ କହିଥିଲେ, ମୁଁ ଆଜିକା ଦିନକୁ ଅପେକ୍ଷା କରିଥିଲି। ଆଜି ଗୋଟେ ଭଲ ଦିନ, ଯିଏକି ସ୍ୱାମୀ ବିବେକାନନ୍ଦଙ୍କର ପୁଣ୍ୟତିଥି, ଏହି ପରିପ୍ରେକ୍ଷୀରେ ମୁଁ ଆଜି ଏହି କାର୍ଯ୍ୟକ୍ରମ କରାଯାଇଛି। ମୁଁ ତ କରିନାହିଁ, ଯୁବମୋର୍ଚ୍ଚାର ଭାଇମାନେ କରୁଛନ୍ତି, ଆମ ସହଯୋଗ ଅଛି। ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତ ଯୁବପିଢ଼ିମାନଙ୍କୁ ଆହୁରି ଆହ୍ୱାନ କରୁଛି, ଏଇ ଯେଉଁ ବ୍ଲଡ୍ ଡୋନେସନ୍ କ୍ୟାମ୍ପ କରନ୍ତୁ। ଯଦି ଆମକୁ କେତେବେଳେ ସହଯୋଗ ମାଗିବେ, ଆମେ ସହଯୋଗ କରିବୁ, ଏ କଥା ସମସ୍ତଙ୍କୁ ଅନୁରୋଧ କରୁଛୁ। ବ୍ଲଡ୍ ବ୍ୟାଙ୍କରେ ବ୍ଲଡ୍ ନାହିଁ, ଡକ୍ଟରମାନେ ଯେତେବେଳେ ପେସେଣ୍ଟମାନେ ଆସୁଛନ୍ତି ବ୍ଲଡ୍ ପାଇଁ, ଆମକୁ ଅନୁରୋଧ କରିବା ପାଇଁ ପଡ଼ୁଛୁ। ଯଦି ସଫିସିଏଣ୍ଟ ବ୍ଲଡ୍ ରହିବ, କୌଣସି ଗରିବ ଲୋକଟେ ବ୍ଲଡ୍ରୁ ମୃତ୍ୟୁବରଣ ନ କରୁ, ଏତିକି ସମସ୍ତଙ୍କୁ ଅନୁରୋଧ କରୁଛୁ। ସମସ୍ତଙ୍କୁ କହିମି, ଆଜି ଯେଉଁମାନେ ଏଠି ପାର୍ଟିସିପେଟ୍ କରିଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛୁ। ଏଭଳି ଏକ ପୂର୍ଣ୍ଣ କାମରେ ସମସ୍ତେ ସହଯୋଗ କରିଥିବାରୁ ମୋର ମିଡ଼ିଆ ଭାଇ ଏବଂ ଯେଉଁମାନେ ବ୍ଲଡ୍ ଡୋନର ଅଛନ୍ତି ଏବଂ ଯେଉଁ କାର୍ଯ୍ୟକ୍ରମ କରୁଥିବା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆଜି ସ୍ୱାମୀ ବିବେକାନନ୍ଦଙ୍କର ପୁଣ୍ୟତିଥି ଅବସରରେ ଭାରତୀୟ ଜନତା ପାର୍ଟି ରେମୁଣା ଯୁବମୋର୍ଚ୍ଚା ତରଫରୁ ଆଜି ଏ ରକ୍ତଦାନ ଶିବିର ଆୟୋଜନ କରାହୋଇଛି। ମୁଁ ଭାରତୀୟ ଜନତା ପାର୍ଟି ତରଫରୁ ସେମାନଙ୍କୁ ସାଧୁବାଦ ଦେଉଛି, କାରଣ ଏଭଳି ଆୟୋଜନ କରିବା ନିହାତି ଆବଶ୍ୟକ ଅଛି। ରକ୍ତ ଭଣ୍ଡାରରେ ବି ରକ୍ତର ସର୍ଟେଜ୍ ଅଛି, ତେଣୁ ଏ ସମୟରେ ଏପରି ଆୟୋଜନ କରିଥିବାରୁ ମୁଁ ସେମାନଙ୍କୁ ଭାରତୀୟ ଜନତା ପାର୍ଟି ଜିଲ୍ଲା ତରଫରୁ ସାଧୁବାଦ ଜ୍ଞାପନ କରୁଛି। ଆଉ ଗୋଟେ କଥା ମଧ୍ୟ ମୁଁ ଆପଣମାନଙ୍କ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛି ଯେ ପ୍ରତ୍ୟେକ ଜନସାଧାରଣ ଗୋଟେ ଗୋଟେ ଲେଖେ ଗଛ ଲଗାନ୍ତୁ। ମା' ପାଇଁ ଗଛଟିଏ ଯେଉଁ କାର୍ଯ୍ୟକ୍ରମ ଏବେ ଆରମ୍ଭ ହୋଇଛି, ଏଥିରେ ସମସ୍ତ ଜନସାଧାରଣଙ୍କୁ ସାମିଲ ହେବା ପାଇଁ ମୁଁ ଆପଣମାନଙ୍କ ଜରିଆରେ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି। ଆଜି ସ୍ୱାମୀ ବିବେକାନନ୍ଦଙ୍କର ପୁଣ୍ୟତିଥି ଅବସରରେ ଭାରତୀୟ ଜନତା ଯୁବମୋର୍ଚ୍ଚା ରେମୁଣା ପକ୍ଷରୁ ଆଜି ମେଗା ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଆୟୋଜନ କରାଯାଇଛି। ପାଖାପାଖି 200 ୟୁନିଟ୍ରୁ ଉର୍ଦ୍ଧ୍ୱ ବ୍ଲଡ୍ କଲେକ୍ସନ୍ ହେବ ବୋଲି ଆମର ଆଶା। ଆଉ ବାଲେଶ୍ୱର ଯେଉଁ ବ୍ଲଡ୍ ବ୍ୟାଙ୍କରେ ରକ୍ତର ଅଭାବ ଘୋର ରହିଛି, ଆମର ଯେଉଁ ଥାଲାସିମିଆ ପେସେଣ୍ଟ ରହୁଛନ୍ତି ଏବଂ ଆମର ଯେଉଁ ଡାଇଲିସିସ୍ ହେଉଛନ୍ତି ପେସେଣ୍ଟ, ତାଙ୍କର ସଂଖ୍ୟା ଏତେ ମାତ୍ରାରେ ବଢ଼ିଯାଇଛି ଯାହାଫଳରେ ବାଲେଶ୍ୱର ବ୍ଲଡ୍ ବ୍ୟାଙ୍କରେ ରକ୍ତର ଅଭାବ ରହିଛି। ଆଉ ଭାରତୀୟ ଜନତା ଯୁବମୋର୍ଚ୍ଚା ସବୁବେଳେ ସେବା ମନୋବୃତ୍ତି ନେଇକି କାର୍ଯ୍ୟକ୍ରମ କରେ, ଆଜି ସେହି ସେବା ମନୋବୃତ୍ତିରେ ଆଜି ମେଗା ବ୍ଲଡ୍ ଡୋନେସନ୍ କ୍ୟାମ୍ପ ହୋଇଛି। ଆଗାମୀ ଦିନରେ ରେମୁଣାରେ ଯେଉଁ ଆମର 6ଟି ମଣ୍ଡଳ ଅଛି, 6ଟି ମଣ୍ଡଳରେ 6ଟି ବ୍ଲଡ୍ ଡୋନେସନ୍ କ୍ୟାମ୍ପ ହେବା ସହିତ ବାଲେଶ୍ୱର ଜିଲ୍ଲାରେ ସମସ୍ତ ନିର୍ବାଚନ ମଣ୍ଡଳୀରେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ହେବ।